କୁନି ସଂଗ୍ରାହକ ଦିବ୍ୟାଂଶୀ ଦୃଢ଼ ଇଚ୍ଛା ଆଗରେ ହାର ମାନିଛି ବୟସ। ଖୁବ୍ କମ୍ ବୟସରେ କେବଳ 3 ବର୍ଷ ଭିତରେ 30 ଦେଶର 5000 ଡିଆସିଲି ଖୋଳ ସଂଗ୍ରହ କରିଛନ୍ତି। ଏଥିରେ ବିଭିନ୍ନ ପଶୁପକ୍ଷୀ, ଫଳ ଫୁଲ, ପନିପରିବା, ଖେଳ, ଧାର୍ମିକ ସ୍ଥଳୀ, ହଲିଉଡ୍ ଓ ବଲିଉଡ୍ ତାରକା, ଯାନବାହନ ଫଟୋ ଥିବା ଦିଆସିଲି ଖୋଳମାନ ସଂଗ୍ରହ କରିଛନ୍ତି। ଖାଲି ଖୋଳ ନୁହେଁ, ସେ ବହୁ ସଂଖ୍ୟକ ଦିଆସିଲି କାଠି ମଧ୍ୟ ସଂଗ୍ରହ କରିଛନ୍ତି। ଏପରିକି ସ୍ୱାଧୀନତା ପୂର୍ବରୁ ଦିଆସିଲି ଖୋଳ ମଧ୍ୟ ରହିଛି ଦିବ୍ୟାସିଙ୍କ ସଂଗ୍ରହାଳୟରେ। ଏପରିକି କାଠ, ଟିଣ ଆଦି ବିରଳ ଦିଆସିଲି ଖୋଳ ମଧ୍ୟ ସଂଗ୍ରହ କରିଛନ୍ତି ସେ, ଯାହା ପାଇଁ ଜାତୀୟ ସଂଗ୍ରାହକ ଚାମ୍ପିଅନସିପ୍ ହୋଇଛନ୍ତି। 3 ବର୍ଷ ହେଲାଣି ମୁଁ ଏସବୁ କଲେକ୍ଟ କରୁଛି। ତମେ କାହିଁକି ଭାବିଲ କି ଏସବୁ କଲେକ୍ଟ କରିବ ବୋଲି? ମୋ ବାବା ଜଣେ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫର, ସେ ଇଣ୍ଡିଆରେ ବହୁତ ଜାଗା ବୁଲୁଛନ୍ତି। ଏଇଠି ଜଣେ ଅଙ୍କଲ ମ୍ୟାଚ୍ ବକ୍ସ କଲେକ୍ସନ୍ କରନ୍ତି, ବାବା ତାଙ୍କ ପାଇଁକି ଯଦି ମ୍ୟାଚ୍ ବକ୍ସ ଆଣନ୍ତି ମୁଁ ତାକୁ ଦେଖେ, ମୋତେ ବହୁତ ଭଲ ଲାଗେ। ତ ମୁଁ ସେଇଠୁ ଭାବିଲି ମୁଁ ମ୍ୟାଚ୍ ବକ୍ସ କଲେକ୍ସନ୍ କରିବି। ତମେ କ'ଣ କ'ଣ ଏପର୍ଯ୍ୟନ୍ତ କଲେକ୍ଟ କରିଛ ସବୁ? ମୁଁ ବର୍ଡ଼ସ, ଫ୍ଲାୱାର, ଆନିମଲ୍ସ, ଫ୍ରୁଟ, ଭେଜିଟେବୁଲ, ଟ୍ରି, ଗଡ଼, ମ୍ୟୁଜିକ, ଟୁଲ୍ସ, ଏସବୁ ନମ୍ବର୍ସ, ଏସବୁ ମୁଁ କଲେକ୍ସନ୍ କରିଛି। ମୁଁ 5000 ରଖିଛି। ଦିବ୍ୟାଂଶୀଙ୍କ ବାପା ଜଣେ ଫଟୋଗ୍ରାଫର, ଥରେ ରାଜ୍ୟ ବାହାରକୁ ଯାଇଥିବା ବେଳେ କିଛି ଦିଆସିଲି ଖୋଳ ଆଣିଥିଲେ, ଯାହାକୁ ଦେଖି ଦିବ୍ୟାଂଶୀଙ୍କ ଦିଆସିଲି ଖୋଳ ସଂଗ୍ରହର ଇଚ୍ଛା ବଢ଼ିଥିଲା। ପାଠପଢ଼ାରୁ ସମୟ ବାହାର କରି ନିଜ ସଂଗ୍ରହାଳୟ ପ୍ରତି ଧ୍ୟାନ ଦିଅନ୍ତି ଦିବ୍ୟାଂଶୀ। ଏହାସହ ପରିବାର ଲୋକ ମଧ୍ୟ ତାଙ୍କୁ ଏଥିରେ ବେଶ ସାହାଯ୍ୟ କରନ୍ତି। ଆଗକୁ ଏସବୁ ସଂଗ୍ରହକୁ ନେଇ ଏକ ଛୋଟ ସଂଗ୍ରହାଳୟର କରି ରଖିବାର ଇଚ୍ଛା ରହିଛି ଦିବ୍ୟାଂଶୀଙ୍କର। ମୁଁ ତ ତାକୁ ପୁରା ହିଁ ସପୋର୍ଟ କରେ। ତାର ଏଇ କଲେକ୍ସନ୍ କରିବାର ଇଣ୍ଟରେଷ୍ଟଟା ଦେଖିକି ମୋତେ ବହୁତ ହିଁ ବହୁତ ଖୁସି ଲାଗିଲା। ତା ବାବା ବି ତାକୁ ବହୁତ ସପୋର୍ଟ କରନ୍ତି କୁଆଡ଼େ ଗଲେ। ମୁଁ ତାର ସେ ପାଠପଢ଼ା ସହିତ ୟାକୁ ସେ ତା ସହିତ ବାଲାନ୍ସ କରିକି ସେ କରୁଛି, ମୋତେ ସେଇଟା ଦେଖିକି ବହୁତ ଖୁସି ଲାଗୁଛି। ମୁଁ ତ ଯେହେତୁ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫି କରେ, ମୁଁ ଇଣ୍ଡିଆର ଡିଫରେଣ୍ଟ ଲୋକେସନ୍କୁ ଯାଏ, ଯେ ସେଠି ବାର୍ଡ଼ସ୍ ହଉ ଆନିମଲ୍ ହଉ, ତାଙ୍କୁ ଫଟୋ କ୍ୟାପ୍ଚର୍ କରିବା ପାଇଁ। ସେଇ ଯେଉଁ ଲୋକେସନ୍ ବୁଲିବା ଭିତରେ ମୁଁ ଜଣଙ୍କ ପାଇଁ ମୁଁ ମ୍ୟାଚ୍ ବକ୍ସ ସଂଗ୍ରହ କରିକି ଆଣେ। ସେଇ ସଂଗ୍ରହ ଦେଖିକିରି ସିଏ ତାର ଆଗ୍ରହ ସୃଷ୍ଟି ହେଇଥିଲା। ଆଉ ଗୋଟେ ଛୋଟ ପିଲା ଡିଆସିଲି ଭଳିଆ ଗୋଟେ ଜିନିଷକୁ ସେ ସଂଗ୍ରହ କରିବ, ତେଣୁ ମୁଁ ବହୁତ ଖୁସି ହେଲି ଜାଣିକିରି। ତାପରେ ମୁଁ ତାକୁ ହେଲ୍ପ କରେ ବିଭିନ୍ନ ଜାଗାରୁ ଡିଆସିଲି ସଂଗ୍ରହ କରି ଆଣେ। ସିଏ ଆରାଉଣ୍ଡ 6 ବର୍ଷ ବୟସରୁ ସେ ଷ୍ଟାର୍ଟ କଲାଣି। ଆଉ ତେଣୁ ମୁଁ କେବଳ ମୁଁ ନୁହେଁ, ସବୁ ରିଲେଟିଭ୍, ସାଙ୍ଗସାଥି ସେମାନେ ଯେହେତୁ ଜାଣୁଛନ୍ତି ଛୋଟ ପିଲାଟା କରୁଛି, ତେଣୁ ସେମାନେ ସ୍ୱତଃବୋଧ ହେବେ କେଉଁଠି କ'ଣ ଡିଆସିଲି ପାଇଲେ ସେ ଆଣିକି ପଠାନ୍ତି ବା ମୋତେ ଦିଅନ୍ତି। ଇଚ୍ଛା ଓ ନିଷ୍ଠା ଆଗରେ ହାର ମାନିଛି ସବୁକିଛି। ନିଷ୍ଠାର ସହ କିଛି ବି କାମ କଲେ ତାହା ରୁଚିରେ ପରିଣତ ହୋଇଯାଏ। ନିଜର ରୁଚିକୁ ଦିବ୍ୟାଂଶୀ ଦେଇଛନ୍ତି ସ୍ୱତନ୍ତ୍ର ପରିଚୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।